ଭାରତର ସବୁଠୁ ଗରିବ ଷ୍ଟେଟ୍ ଆଜି ସାରା ବିଶ୍ୱ ପାଇଁ ଉଦାହରଣ ପାଲଟିଛି। ମୁଁ କହିବାକୁ ଯାଉଛି ଆମ ରାଜ୍ୟ ଓଡ଼ିଶା ବିଷୟରେ। 1999 ମସିହାରେ ମହାବାତ୍ୟା ଆସିଥିଲା। ମହାବାତ୍ୟା ଏତେ ଭୟଙ୍କର ଥିଲା କି 10,000 ଲୋକେ ପ୍ରାଣ ହରାଇଥିଲେ। ସେ ମହାବାତ୍ୟାର ପ୍ରଭାବରେ ଓଡ଼ିଶାର ଏତେ ମାତ୍ରାରେ କ୍ଷତି ହୋଇଥିଲା କି ସମସ୍ତେ କହିଲେ ଓଡ଼ିଶା, କିନ୍ତୁ ଓଡ଼ିଶା କମ୍ବ୍ୟାକ୍ କଲା। ବେସିକ୍ରୁ ଆରମ୍ଭ କରିବା। ଟୁଡେ ଓଡ଼ିଶା ଇଜ୍ ଆମାଜିଂ। ଏଠି ସମସ୍ତ ସହରରେ 5 ଟଙ୍କାରେ ପେଟ ପୂରା ଆହାର ମିଳୁଛି। ଓଡ଼ିଶା ଇଜ୍ ଆମାଜିଂ। ଏଠି ସମସ୍ତ ଗରିବକୁ ଫ୍ରି ମେଡିକାଲ ଟ୍ରିଟମେଣ୍ଟ ମିଳିପାରୁଛି। ଓଡ଼ିଶା ଇଜ୍ ଆମାଜିଂ। ଏଠିକାର ସିଏମ୍ ନବୀନ ପଟ୍ଟନାୟକ ନିଜର 3 ମିନିଷ୍ଟରକୁ ଫାୟାର କଲେ, କାହିଁକିନା ସେମାନେ କରପ୍ଟେଡ୍। ଯେତେବେଳେ ଘରର ମହିଳା ସକ୍ଷମ ହେବ ସେତେବେଳେ ପୁରା ଘରକୁ ସକ୍ଷମ କରିପାରିବେ। ଏହା ଭାବି 5 ଲକ୍ଷ ସେଲ୍ଫ ହେଲ୍ପ ଗ୍ରୁପ୍ ଫର୍ମେଟ୍ କରାଗଲା। ଓମେନ୍ ଇମ୍ପାୱାରମେଣ୍ଟ ପାଇଁ ଏଠାରେ ମହିଳାକୁ କେବଳ 1% ଇଣ୍ଟରେଷ୍ଟରେ ଲୋନ୍ ଦିଆଗଲା। ଏହାର ଫାଇଦା 50 ଲକ୍ଷ ମହିଳାଙ୍କୁ ମିଳିଲା। ଯେଉଁଠି ଲୋକେ ହକି ଟିମ୍କୁ ମେଡାଲ୍ସ ଆଣିବା ପାଇଁ 2 ଦିନ ସପୋର୍ଟ କରି ଭୁଲି ଯାଆନ୍ତି, ଓଡ଼ିଶା ଭାରତର ହକି ଟିମ୍ର ସ୍ପନ୍ସର ଥିଲା। ଓଡ଼ିଶାରେ ବାତ୍ୟା, ବନ୍ୟା, ଝଡ଼ ତୁଫାନ ଆଜି ବି ଆସୁଛି, କିନ୍ତୁ ଆଜି ଓଡ଼ିଶାର ଡିଜାଷ୍ଟର ମ୍ୟାନେଜମେଣ୍ଟ ସିଷ୍ଟମ୍ ଏତେ ଆଡଭାନ୍ସ ହୋଇସାରିଛି କି UNB ପ୍ରତିଷ୍ଠା କରିଛି। ଓଡ଼ିଶା, ଯାହାକୁ ମହାବାତ୍ୟା ଶେଷ କରିବା ପାଇଁ ଆସିଥିଲା, ସେ ଆଜି ସାରା ବିଶ୍ୱବାସୀଙ୍କ ହୁଶ ଉଡ଼େଇ ଦେଇଛି।